हालेलुया। प्रिय भाई भोड़ मैंने वर्तमान में ओडिया उपासना को आसी अच्छु। ए समय रे पिला मैंने गोटे ओडिया गीत गाइबे तापर हमें वाक्य को जीवा। सर प्रभु कर धन्यवाद कर लॉर्ड प्रभु का नाम धन्यवाद हो। पुनर्बार आम प्रभु वाक्य शुणा जाऊ पूर्व प्रथम प्रार्थना करवा। हालेलुया हालेलुया प्रेज द लॉर्ड प्रेज द लॉर्ड प्रेज द लॉर्ड प्रेज द लॉर्ड। प्रिय पिता परमेश्वर तुम नाम धन्यवाद दौची प्रभु। आज आम मानक ये सुंदर सुजोग दल जे फेसबुक लाइव द्वारा तुम वाक्य कह तुम वाक्य शुणा को तुम प्रशंसा करने को आम मानक उपयुक्त समय दे तुम नाम धन्यवाद दौच प्रभु। तुम पाने जो मैंने कि तुम वाक्य लड़ाई सो तुम वाक्य शुणापी से आतुरतरे तुम छामे बस प्रार्थना करुच्छे। लॉर्ड स्पीक टू देम प्रभु से सहित तुम्हें कथा कह जेपरी आम आहरी
ତୁମର ଏଇ ବଢ଼ିପାରିବ ସେଥିପାଇଁ ତୁମେ ଦୟାକରି ଆଶୀର୍ବାଦ କର ପ୍ରଭୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରହି ତୁମେ ମହିମା ପାଅ ବୋଲି ଯୀଶୁଙ୍କ ନାମ ଗୁଚିତା ଆମେ ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ପ୍ରତି ରବିବାର ଆମେ ପ୍ରଭୁଙ୍କର ଅନୁଗ୍ରହରୁ ଗୋଟିଏ ଗୋଟିଏ ଆଉ ବାକ୍ୟ ଆମେ ଶିଖୁଛୁ। ଆଜି ଆପଣମାନଙ୍କୁ ଯେଉଁ ବାକ୍ୟ କି କହିବାକୁ ମୁଁ ଇଚ୍ଛା କରୁଛି ସେଇଟା ହେଉଛି ସ୍ପିରିଚୁଆଲ ଲାଇଫ୍ ଅଫ୍ ଏ ବିଲିଭର୍ ଇନ୍ ଦ ଲକ୍ଡାଉନ୍ ପିରିୟଡ଼। ବର୍ତ୍ତମାନ ଆମେ ଲକ୍ଡାଉନ୍ରେ ଅଛୁ, ବାହାରକୁ ଆମେ ଯାଇପାରୁନୁ, ଗୀର୍ଜା ଉପାସନା କରିବାରେ ଆମେ ଏକଜୁଟ ହେଇପାରୁନୁ, କାରଣ ଆମମାନଙ୍କର ପରିସ୍ଥିତି ସେ ପ୍ରକାର ଅଛି। ସେଥିପାଇଁ ଏ ବାକ୍ୟ କହିବାକୁ ମୁଁ ଇଚ୍ଛା କରୁଛି, ଲକ୍ଡାଉନ୍ ସମୟରେ ଜଣେ ବିଶ୍ୱାସୀଙ୍କର ଆତ୍ମିକ ଜୀବନ, ଲକ୍ଡାଉନ୍ ସମୟରେ ଜଣେ ବିଶ୍ୱାସୀଙ୍କର ଆତ୍ମିକ ଜୀବନ କି ପ୍ରକାର ରହିବାକୁ ପଡ଼ିବ, ଏ ବିଷୟରେ ପ୍ରଭୁଙ୍କର ବାକ୍ୟରୁ ଆମେ କେତେ ଗୁଡ଼ିଏ ବିଷୟ ଶିଖିବା। ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ ଏଇ ଯେଉଁ ଲକ୍ଡାଉନ୍, COVID-19 ବାଲା ନା ଲକ୍ଡାଉନ୍ ଯେଉଁ ହେଇଛି, ଏ ଲକ୍ଡାଉନ୍ ବିଷୟରେ ଆମେ ଶୁଣିଲା ବେଳେ ଆମେ ବହୁତ ଭୟଭୀତ। ପ୍ରତ୍ୟେକ ବିଶ୍ୱାସୀ କି ଅବିଶ୍ୱାସୀ ଏ ସମୟରେ ଦୁଇଟା ବିଷୟ ସେମାନେ ଭାବନ୍ତି, ଦୁଇଟା ବିଷୟରେ ସେମାନେ ଚିନ୍ତିତ। ଗୋଟିଏ ହେଉଛି ହେଲ୍ଥ, ଆଉ ଗୋଟିଏ ହେଉଛି ସର୍ଭାଇଭଲ୍। ପ୍ରଥମ ହେଉଛି ହେଲ୍ଥ, ସ୍ୱାସ୍ଥ୍ୟ ବିଷୟରେ ସମସ୍ତେ ଚିନ୍ତା କରୁଛନ୍ତି, ଯେପରି ରୋଗ ସେମାନଙ୍କ ମଧ୍ୟକୁ ନ ଆସେ, ସେ ପରିବାରକୁ ନ ଆସେ ସେଥିପାଇଁ ବୋଲି ଆମେ ଚିନ୍ତା କରୁଛୁ। ଆଉ ଦ୍ୱିତୀୟ ବିଷୟ ଆମେ ଶିକ୍ଷା କରୁଛୁ ଯେ ଚିନ୍ତା କରୁଛୁ ଯେ ସର୍ଭାଇଭଲ୍, ଜୀବିତ ଅବସ୍ଥା, କି ପ୍ରକାର ଆମେ ବଞ୍ଚିବା, କି ପ୍ରକାର ମାନେ ଆମେ ବଞ୍ଚୁ ବଞ୍ଚୁ ଆଗେଇବା ବୋଲି ଖାଦ୍ୟର ବିଷୟରେ ଆମେ ଚିନ୍ତା କରିଥାଉ। ବର୍ତ୍ତମାନ ମୁଁ ଆନ୍ଧ୍ରାରେ ଅଛି, ଆନ୍ଧ୍ରାରେ ଯଦି କେହି ଜଣେ ଆସିକି ଯଦି ବେଲ୍ ମାରନ୍ତି, କଲିଂ ବେଲ୍ ମାରନ୍ତି, ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହେଇ ଘରରୁ ଉଠିଯାଏ, କିଏ କେଜାଣେ ଗୋଟେ 10 କିଲୋ ଚାଉଳ ଆଣିଦେଲେ କେଜାଣେ, ନହେଲେ ପିଆଜ ଗୋଟେ 2 କିଲୋ ଆଣିଦେବେ କେଜାଣେ, ପରିବାପତ୍ର ଆଣିଦେବେ ବୋଲି କ'ଣ କରୁଛନ୍ତି ନା ଦୌଡ଼ୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କର ମନର ଚିନ୍ତା କ'ଣ, କ'ଣ ଖାଇବୁ, କେମିତି ସ୍ୱାସ୍ଥ୍ୟ ରହିବୁ, ଏଇ ଦୁଇଟା ବିଷୟରେ ବ୍ୟତିବ୍ୟସ୍ତ। କିନ୍ତୁ ଆଜି ଆମେମାନେ ଚିନ୍ତା କରିବା ଯେ ସଦାପ୍ରଭୁଙ୍କର ପିଲାମାନେ, ଯେଉଁମାନେ କି ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନେ କି ପ୍ରକାର ରହିବାକୁ ପଡ଼ିବ ଏଇ ଲକ୍ଡାଉନ୍ ପିରିୟଡ଼ରେ, ଏ ଲକ୍ଡାଉନ୍ ସମୟରେ ଆମେ କି ପ୍ରକାର ବଞ୍ଚିବାକୁ ପଡ଼ିବ, ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି ବାକ୍ୟରୁ କେତେ ଗୁଡ଼ିଏ ବିଷୟ କହିବାକୁ ଯାଉଛି। ଦେଖନ୍ତୁ ମାଥିଓ ସୁସମାଚାର 9:36 ଆମେ ପଢ଼ିବା, 9:36। ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ବିଗଳିତ ହେଲେ। ଲୋକ ସମୂହକୁ ଯେତେବେଳେ କି ଯୀଶୁ ଦେଖିଲେ ସେମାନଙ୍କ ପ୍ରତି ସେ ବିଗଳିତ, ଦୟାରେ ବିଗଳିତ ହେଲେ। ଆପଣମାନେ ଚିନ୍ତା କରନ୍ତୁ, ଯୀଶୁ ଲୋକମାନଙ୍କୁ ଦେଖି ଦୟାରେ ବିଗଳିତ ଅଛନ୍ତି। କାହିଁକି ସେ ଦୟାରେ ବିଗଳିତ ହେଲେ? କାରଣ ସେମାନେ ଅରକ୍ଷକ ମେଷ ପରି। କାହିଁକି ପ୍ରଭୁ ଦୟାରେ ବିଗଳିତ ହେଲେ? କାରଣ ଅରକ୍ଷକ ମେଷ, ମେଷପାଳକ ନଥିବା ମେଷମାନଙ୍କର ପରିସ୍ଥିତି କି ପ୍ରକାର ହୁଏ, ସେ ମେଷ ବିଷୟରେ ଏଠି ଯୀଶୁ କହୁଛନ୍ତି ଯେ ସେମାନଙ୍କୁ ଦେଖି ପ୍ରଭୁ ଦୟାରେ ବିଗଳିତ ହେଲେ। କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ଦୁର୍ଦ୍ଦଶାଗ୍ରସ୍ତ ଆଉ ଛିନ୍ନ ଭିନ୍ନ, ଇଂଲିଶରେ ୱେରି ଆଣ୍ଡ ସ୍କାଟର୍ଡ ବୋଲି ଅଛି। ଦୁର୍ଦ୍ଦଶାଗ୍ରସ୍ତ, ହତାଶ, ନିରାଶ, ସେମାନଙ୍କର ପାଳକ ନାହିଁ, ସେମାନେ କୋ ଦେଇ ଯିବାକୁ ପଡ଼ିବ ସେମାନେ ଜାଣିପାରୁନାହାନ୍ତି। ଏଠି ଆମେ ଦେଖୁଛୁ ପ୍ରଭୁ ଦୟାରେ ବିଗଳିତ ହେଲେ। କାହିଁକି? କାରଣ ମେଷ ଗୁଡ଼ାକ ଦୁର୍ଦ୍ଦଶାଗ୍ରସ୍ତ ଆଉ ଛିନ୍ନ ଭିନ୍ନ, ଏକଜୁଟ ହେଇ ରହିବାକୁ ସେମାନଙ୍କର କୌଣସି ଭାବରେ ଉପାୟ ନାହିଁ। କାରଣ
ସେମାନଙ୍କର ପାଳକ ନାହାନ୍ତି, ଅରକ୍ଷକ ମେଷ ପରି ସେମାନେ ଅଛନ୍ତି। ସେଥିପାଇଁ ଯେ ଆଜି ଯଦି ଆମେମାନେ ଚିନ୍ତା କରୁଛୁ ଯେ ପ୍ରଭୁଙ୍କର ପିଲାମାନଙ୍କୁ ସେ ମେଷ ପରି ତୁଳନା କରୁଛନ୍ତି, ଆଉ ମେଷ ପାଳକ ଯିଏକି ଆମର ଗୀର୍ଜାର ପାଳକ ବାବୁ, ଆମ ମଣ୍ଡଳୀର ପାଳକ ଯିଏ, ସେ ମେଷ ପାଳକ। ପ୍ରିୟ ଭାଇ ଓ ଭଉଣୀ ମାନେ, ଆକର୍ଡିଂ ଟୁ ଦ ବାଇବଲ ଫେଲୋସିପ୍ ଇଜ୍ ଭେରି ଭେରି ଏସେନ୍ସିଆଲ ଫର୍ ଦ ସ୍ପିରିଚୁଆଲ ଲାଇଫ୍ ଅଫ୍ ଏ ବିଲିଭର। ଜଣେ ବିଶ୍ୱାସୀ ପାଇଁ ସହଭାଗିତା, ମଣ୍ଡଳୀ, ଏଇଟା ଯେ ଏତେ ଆବଶ୍ୟକ, ଏଇଟା ଆମେ ଜାଣିପାରୁଛୁ। ଅନେକ ଥର ମୁଁ ବାକ୍ୟ କହିଲା ବେଳେ ସହଭାଗିତା ବିଷୟରେ ଯେତେବେଳେ କି ବାକ୍ୟ କହୁଛି, ସେ ସମୟରେ ମୁଁ ସେମାନଙ୍କୁ ଗୋଟେ ଉଦାହରଣ ଦେଇଥାଏ ଯେ ଗୋଟେ ଚୁଲି ଅଛି, ଆଉ ସେ ଚୁଲି ପାଖରେ ଯେତେବେଳେ କି ଚୁଲିଟା ଜଳୁଛି, ସେଇ ଟାଇମ୍ରେ ଗୋଟେ ପାଞ୍ଚଟା କାଠ ଆଣିକି ଯଦି ଆମେ ସେଠି ପୁରେଇ ଦେବା, ସେ ଶୁଖିଲା କାଠ ସବୁ ଜଳିବାର ଲାଗିବ। କିନ୍ତୁ ଯଦି ଜଳୁଥିବା କାଠଟାକୁ ଚୁଲିରୁ ଆମେ ଜଳୁଥିବା ଜଳନ୍ତା ଚୁଲିରୁ ଜଳୁଥିବା କାଠଟାକୁ ବାହାର କରି ଯଦି ବାହାରେ ରଖିଦେବା, ତେବେ ସେ କାଠ ଜଳିବ ନା ଲିଭିଯିବ? ଆପଣମାନେ ନିଶ୍ଚୟ କହିବେ ଲିଭିଯିବ। ଠିକ ସେ ପ୍ରକାର ଶୁଖା କାଠ ପରି ଆମେ ଅଛୁ, ଯେତେବେଳେ କି ସେ ଚୁଲି, ଯୋଉ ମଣ୍ଡଳୀ, ଯୋଉ ସହଭାଗିତା ଅଛି, ସେ ସହଭାଗିତାକୁ ଯେତେବେଳେ କି ଆମେ ଯାଉଛୁ, ସହଭାଗିତାକୁ ଗଲାବେଳେ କଣ ହଉଛି ନା, କାହିଁକି ବିଶ୍ୱାସୀମାନେ, ଜଳନ୍ତ ବିଶ୍ୱାସୀମାନେ, ଆତ୍ମାରେ ପୂର୍ଣ୍ଣ ଆଉ ଜଳନ୍ତ ଜୀବିତ ବିଶ୍ୱାସୀମାନଙ୍କ ସହିତ, ୱେନ୍ ୱି ହାଭ୍ କନେକ୍ଟେଡ୍, ଯେତେବେଳେ କି ଆମେ କନେକ୍ଟ ହଉଛୁ, ସେମାନଙ୍କ ସହିତ ମିଶୁଛୁ, ସହଭାଗିତାରେ ରହୁଛୁ, ସେତେବେଳେ ଆମେ ଜାଣୁ କି ନ ଜାଣୁ ଆମେ ମଧ୍ୟ ଜଳିବାରେ ଆରମ୍ଭ ହଉଛୁ। ହାଲେଲୁୟା! ଆମେ ବି ଉତ୍ତପ୍ତ ହେବା, ଆଉ ଆମେ ବି ଜଳିବାକୁ ଲାଗିବା। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ସେଇ ଶୁଖିଲା କାଠ, ଯୋଉ ଜଳନ୍ତ କାଠ ଅଛି, ସେ ଜଳନ୍ତ କାଠକୁ ଯଦି ଚୁଲାରୁ ବାହାର କରିଦେବା, ତେବେ ସେ ଜଳନ୍ତ କାଠ ଧୀରେ ଧୀରେ ଲିଭିଯିବ। ଠିକ ସେ ପ୍ରକାର ଆମମାନଙ୍କର ଆତ୍ମିକ ଜୀବନ ମଧ୍ୟ ଠିକ ସେ ପ୍ରକାର ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ସହଭାଗିତା ଆଉ ମଣ୍ଡଳୀ କେତେ ଯେ ଆବଶ୍ୟକ, ଏଇଟା ଆମେ ଜାଣିପାରୁଛୁ। ପ୍ରଥମ ହପ୍ତା ଯେତେବେଳେ କି ଲକଡାଉନ ହେଲା, ସେତେବେଳେ ସମସ୍ତେ ଭାବିଲେ କିଛି ଅସୁବିଧା ନାହିଁ, କେତେଦିନ ପରେ ତ ଆମେ ସମସ୍ତେ ମିଶି ଏକାଠି ହେଇ ପ୍ରଭୁଙ୍କର ଉପାସନା କରିବା ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ କି ବାରମ୍ବାର ଏ ଲକଡାଉନକୁ ବଢ଼େଇ ଦିଆଯାଉଛି, ସେତେବେଳେ ବିଶ୍ୱାସୀମାନେ କ'ଣ, ପ୍ରଭୁଙ୍କର ଦାସ ଦାସୀମାନେ କ'ଣ, ସମସ୍ତେ ଦୁଃଖିତ, ସମସ୍ତେ ଉପାସନା ଆମେ କରିପାରୁନୁ। ପାଳକ ହିସାବରେ ମୁଁ ଭାବୁଛି, ମୋ ଆମ ଗୀର୍ଜାର ଯୋଉ ବିଶ୍ୱାସୀମାନେ ଅଛନ୍ତି, ଯୋଉ ମେଷମାନେ ଅଛନ୍ତି, ସେମାନେ କି ଛିନ୍ନ ଭିନ୍ନ ହେଇଯିବେ? ସେମାନେ କି ଦୁର୍ବଳ, ଆଉ ସେମାନେ କି ଅବାଣ୍ଟରେ ଚାଲିଯିବେ, ହତାଶ ନିରାଶ ହେଇଯିବେ ବୋଲି ବେଳେ ବେଳେ ଚିନ୍ତା ଆସେ। ସେଥିପାଇଁ ଆମ ବିଶ୍ୱାସୀମାନେ କହିଲେ, ଆଜ୍ଞା ଆପଣ ଫେସବୁକ୍ ଲାଇଭରେ ବାକ୍ୟ କୁହନ୍ତୁ, ଆଉ ବାକ୍ୟ ଶୁଣିବୁ, ନହେଲେ ଆମେ ଆତ୍ମିକ ଜୀବନରେ ନଷ୍ଟ ହୋଇଯିବୁ ବୋଲି ସେମାନେ ପଚାରିଲେ। ସେଇଥିପାଇଁ ଫେସବୁକ୍ ଲାଇଭରେ ଆଜି ବାକ୍ୟ ଦେଉଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ସାଧାରଣ ଭାବେ ଯେତେବେଳେ କି ଆମେ ଗତ ଜୀବନର ବିଷୟ ଚିନ୍ତା କରିବା, ଯେତେବେଳେ କି ଆମେ ଗୀର୍ଜାକୁ ଯାଉଥିଲୁ, ଉପାସନା କରୁଥିଲୁ, ପ୍ରଭୁଙ୍କର ପିଲାମାନଙ୍କ ସହିତ ତାଳି ମାରି ପ୍ରଭୁଙ୍କର ପ୍ରଶଂସା କରୁ କରୁ ପ୍ରଭୁଙ୍କର ବାକ୍ୟ ଶୁଣୁଥିଲୁ, ସେତେବେଳେ ଘଟଣା ଯଦି ଆମେ ଚିନ୍ତା କରିବା, ଜଣେ ଦୁର୍ବଳ ଅଛି, ଗୋଟେ ପରିବାରର ଦୁର୍ବଳତା ସେମାନଙ୍କର ଅଛି, ସେମାନେ ଦୁଃଖରେ ଅଛନ୍ତି, ଅସୁସ୍ଥରେ ଅଛନ୍ତି, ଆର୍ଥିକ ସମସ୍ୟାରେ ଅଛନ୍ତି, ସେତେବେଳେ ସେମାନେ ଯେତେବେଳେ କି ମଣ୍ଡଳୀକୁ ଆସନ୍ତି, ସଦାପ୍ରଭୁଙ୍କ ଦାସଙ୍କର ମୁଖରୁ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ସେତେବେଳେ ସେମାନେ ଉତ୍ସାହିତ ହୁଅନ୍ତି। ହାଲେଲୁୟା! ଆଉ ଆମର ଆତ୍ମିକ ଜୀବନର ବଡ଼ ଭାଇମାନେ, ବଡ଼ ଭଉଣୀମାନେ ଯେଉଁ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ଉତ୍ସାହିତ ହୋଇ ଆମେ ଦୁର୍ବଳତାକୁ ଭୁଲିଯାଉ,
আমার কষ্টটাকে ভুলে যাও। কিন্তু আজি প্রভুঙ্কর বাক্য নাই, প্রভুঙ্কর উপাসনা নাই, আমি সম্মিলিত ভাবে সহভাগিতা হইপারু, আমি মন্ডলী আকারে আমার প্রভুঙ্কর পূজা বন্দনা করিপারু, প্রভুঙ্কর দাসঙ্ক ঠারু প্রভুঙ্কর বাক্য শুনিপারু। আপন চিন্তা করন্তু, অনেক লোক যেমন কি গির্জাকু যাআন্তি, গির্জাকু যাই প্রভুঙ্কর বাক্য শুনিলা পরে মধ্যে সেমানে ঘরকু আসিলা পরে প্রভুঙ্কর বাক্যকু ভুলি যাআন্তি, আও অবাটরে চালি যাআন্তি। প্রভুঙ্কর দাস অছন্তি, আও প্রভুঙ্কর লোকমান অছন্তি, মণ্ডলী অছি, হেলে মধ্যে যদি সেমানে অবাটরে চালি যাওছন্তি, তেবে আজির এই ঘড়সন্ধি দিনরে কি প্রকার। সেথিপাই অনেক লোক বাক্য শুনন্তি, তেলুগু পাষ্ট মানে কহন্তি, ই চেবিলো বিন্টারু আ চেবিলো ওদলেফতারু, মানে এই কানরে শুনন্তি এই কানরে তাকে ছাড়ি দিয়ন্তি। গির্জার যেতেবেলে কি গির্জার দ্বার মুন্ডরু বাহারকু আসছন্তি গলা সেমানে সব ভুলি যান্তি। সেথিপাই ওড়িয়ার গোটে কথা আছে, যেতে মাঠিলে মাঠে তু সেই দোর পড়া কাঠে, যেতে চেষ্টা কলে বি প্রভুঙ্কর বাক্য কহি কহি প্রভুঙ্ক দাস কেতে দুঃখিত হই ভারগ্রস্ত হই, প্রভুঙ্কর বাক্য কহিলে মধ্যে যদি বিশ্বাসী মানে ছিন্ন ভিন্ন হয়ে যাচ্ছন্তি, ব্যতিব্যস্ত হয়ে যাচ্ছন্তি, প্রভুঙ্কর হই সে মানে আগেই পার নাহান্তি, তেবে বর্তমান মণ্ডলী নাই, প্রভুঙ্কর দাস নাহান্তি, প্রভুঙ্কর বাক্য আমি শুনিপারুনু, কিন্তু কি প্রকার আমি প্রভুঙ্ক দেই আমি আগেই পারিবা। প্রিয় ভাই ও ভৌণী মানে, হোয়াট ইজ দ্য রিজন দ্যাট শিপ ওয়ার স্ক্যাটার্ড, মেষ মানে বিচ্ছিন্ন হবার ছিন্ন ভিন্ন হবার কারণ কোন, যদি আমি মানে চিন্তা করতু দেখন্তু যিরমিয় 23 অধ্যায়ের 1-2 আর যোহন 10-র 12 পদ, এই দুইটা পদ আমি মানে পড়িবা। সদাপ্রভু কহন্তি যেও পালক মানে আম্ভ চরাস্থানের মেষমানঙ্কু নষ্ট ও ছিন্ন ভিন্ন করন্তি সেমানে সন্তাপর পাত্র। এইটি আমি দেখুছি সদাপ্রভু পরমেশ্বর কহুছন্তি পালক মানে হি ছিন্ন ভিন্ন করন্তি। হোয়াট পালক মানে মেষমানঙ্কু কিন্তু ছিন্ন ভিন্ন করিবে, সেমানে সেমানকর তত্ত্বাবধান নেবার বিষয়, কিন্তু কাইকে ছিন্ন ভিন্ন করলে? দুই পদ, এ নিমন্তে সদাপ্রভু ইসরায়েলর পরমেশ্বর আপনা লোকমানঙ্কর পালনকারী পালকমানঙ্কর বিরুদ্ধরে এই কথা কহন্তি, তুম্ভে মানে আম্ভর পলকু ছিন্ন ভিন্ন করি দূরকু তড়ি দেইছ ও সেমানঙ্কর তত্ত্ববন্ধন করিনাহ। সদাপ্রভু কহন্তি দেখ আম্ভে তুম্ভকু তুম্ভমানঙ্কর দুষ্কর্মর প্রতিফল দেবা। প্রিয় ভাই ও ভৌণী মানে, সদাপ্রভুঙ্ক লোকমানে অছন্তি কিন্তু সেমানে প্রভুঙ্কর পিলামানঙ্কু ছিন্ন ভিন্ন করিদেলে, যেমানে কি ছিন্ন ভিন্ন করিদেলে সেমানে হায় সেমানে দণ্ডর পাত্র, সেমানে যেহেতু ছিন্ন ভিন্ন কলে প্রভু সেমানঙ্কু অভিশাপ দেবে আর প্রভু সেমানঙ্কু দণ্ড দেবে বলে আমি বাক্যরু আমি জানিপারছু। দয়া করে দেখন্তু যোহন সুসমাচার 10:12 পদ, যে মেষপালক নুহে মাত্র বর্তন গ্রাহক, সে কোন নুহে মেষপালক নুহে, কিন্তু লোকমানে মেষপালক বলে ভাবন্তি, অনেক প্রভুঙ্ক দাস মানে সেমানে প্রভুঙ্ক দাস বলে আমি ভাবুছু, কিন্তু সেমানে কিয়ে বর্তন গ্রাহক, সেমানে টঙ্কা পাই হি জগন্তি টঙ্কা পাই হি তত্ত্বাবধান করিবা পরি অছন্তি, কিন্তু দে আর নট রিয়েলি কেয়ার অ্যাবাউট দ্য ফ্লক, সেমানে মেষর যত্ন নিয়ন্তি নাই তত্ত্বাবধান করন্তি নাই, যে মেষপালক নহে মাত্র বর্তন গ্রাহক, মেষগুড়ক যাহার নিজর নুহন্তি, সে বাঘ আসিবা দেখি মেষমানঙ্কু ছাড়ি পলায়ে আউ বাঘ সেমানঙ্কু ধরি ছিন্ন ভিন্ন করে। দেখন্তু
प्रिय भाई और भौणी माने एही दुई पद जदि आप चिंता करती बर्तन ग्राहक कौन कर जेहेतु तार निजर मेस ना दे आर नॉट फीलिंग दैट दे आर ओन शिप से माने निजर मेस बोले भावंती ना ओ जीशु हमको दायित्व दे किंतु जीशु जे आमर आ मुझे जीशुंकर सेटा के जन पालक मैंने जानती ना भावती ना से मेस गुड़ाक छिन्न भिन्न हो जाओ प्रिय भाई और भौणी मैंने दुई पदर आपण मानक तीन टा विषय देखा जाए गोटे हूँ नो प्रॉपर फूड उपयुक्त खाद्य कहले उपयुक्त वाक्य जदि जड़े पालक दे पारे तेबे निश्चय से फल नष्ट द्वितीय विषय नो केयर इन कौन मैंने तत्वावधान ना जदि आम जाग्रत भाव तत्वावधान जी आम मेष मान करवा तेबे मेष गुड़ाक छिन्न भिन्न हो जाए तृतीय विषय परसिक्यूशन जेतेबेले कि ताड़ना आसे जेतेबेले कि समस्या आसे जेतेबेले कि बाधा विघ्न आसे सेतेबेले जेहेतु से माने वाक्यरे स्थिर नाहंती सेतेपाई से माने छिन्न भिन्न हेजबे जदियो से माने वाक्यरे स्थिर थांती किंतु से माने छिन्न भिन्न हेले मध्य से माने जीशुंको धरे रहिबे सेतेपाई से माने जोड़े जांत ना काहे कि दे विल बी विक्टर से माने जय करिबे आ प्रभु बंची पारे हालेलुया से प्रिय भाई और भौणी मैंने जदि उपयुक्त शिक्षा आम पाईपारू तेरे निश्चय आम नष्ट उपयुक्त शिक्षार वाक्यर आवश्यक अच्छे प्रभु द्वारा तत्वधान आम जो पाइबा तेरे जेकोस समस्या आसुना कहीं आम छिन्न भिन्न नई आम सुंदर भाव आगे चली जाई परिवा ए लॉकडाउन पीरियड पे गिरजा ना वाक्य कौट पाइबा पालक नांति किए आम को शिक्षा देवे नो स्पिरिचुअल ब्रदर नो स्पिरिचुअल सिस्टर्स आम मान आत्मिक भाई और भौणी मैंने आम मान को नांति तेबे आम कि प्रकार आम प्रभु बढ़ी पारा आपण मानक गोटे एनकरेजमेंट वाक्य आज प्रभु आपण मानक देउछन्ते जे आपण मानक उत्साह करिया पय प्रभु आज वाक्य देउछन्ते जदि आमे जोहन 10 र 11 पढुछु सेट लेखा होची जे जीशु कहले मु उत्तम मेष पालक हालेलुया जदि आम मानकर आत्मिक पिता जे आम मानकर पालक दूर रे अछन्ते सेमानको सहित आमर कौनसी संपर्क नाही कारण आम लॉकडाउन रे अछु किंतु प्रिय भाई और भौणी माने आपण माने प्रभुंकर दासनको सहित फोन रे कथा भाषा करि परिबे अनेक लोक फेसबुक रे वाक्य सुनला परे जदि मु ओडिसा नाही अनेक लोक कमेंट करुछंती आ से माने फोन नंबर पछारी कि मते फोन करि मो सहित कथा भाषा होछंती वाक्यर केत गुड़े विषय से माने आउ पचारि शिखुछंती प्रभुंकर वाक्य रे बल पाइबा पई से माने इच्छुक जदि आम प्रथम पितर 5:4 देखुछु सेड लेखा होछि प्रधान पालक जीशु होछंती प्रधान पालक आमे होछु सानो सानो पालक प्रिय भाई और भौणी माने इज द चीफ शेपर्ड आमे शेपर्ड से होछंती प्रधान पालक आउ आमे होछु सान सान पालक जीशु उत्तम मेष पालक जीशु प्रधान पालक तांकर गोटे ना अछि इमानुएल तांकर गोटे ना कोन इमानुएल गॉड इज विथ अस हालेलुया प्रभु आम्भ मानंकर संगी से आम मानंकर सहवर्ती हालेलुया प्रिय भाई और भौणी मैंने
उत्तम पालक आपण मानकर साथी साथी अछंती प्रधान पालक आपण मानकर घरे अछंती आमे तेबे आमे कोन पई भय करबा आमे कोनसी प्रकार भय करबा को आवश्यक नाही। प्रिय भाई और भौणी माने से प्रधान पालक आम मन को पोषिबा को से प्रस्तुत अछंती प्रधान पालक आम मन कर संगी से आम मन को सहाय्य करिवे से संगी अछंती से मन सहवर्ती परमेश्वर गॉड इज विद अस जिर्मियो पंदर रो सोहल पद पढ़ा जिर्मियो पंदर रो सोहल पद तुम्हर वाक्य प्राप्त है पुणी मु ताहा भोजन कली आउ तुम्हर वाक्य मोर आनंद उचितर आह्लाद जनक है कारण हे सन्याधिपति सदाप्र परमेश्वर मु तुम्भ नाम ख्यात अटे। हालेलुया प्रिय भाई और भौणी मैंने जीर्ण भविष्य वक्ता कहते भागवती कहते जे तुम्हर वाक्य प्राप्त है मु तुम वाक्य को पाइली पुणी मु ताहा भोजन कली। हालेलुया जेते बेले मु ताहा भोजन कली मोर आनंद ओ चित्तर आह्लाद जनक हला मते आनंद लागिला आउ मते आह्लाद जनक लागुची। प्रेज द लॉर्ड प्रभुंकर वाक्य साखी लेला की रहे तहु मन निरंतर जीसु नाम केड़े मधुरम जीसु नाम केड़े मधुर चाखिले लाखी रहे चाखिले लाखी रहे तहु मन निरंतर जीसु नाम केड़े मधुरम जीसु नाम केड़े मधुर गुड़ रुठाही लागई मीठा चिनरु बड़ सुआद सेठा गुड़ ठारु परा बड़ सुआद लागे ता सार जीसु नाम केड़े मधुर मो जीसु नाम केड़े मधुर। हालेलुया ये रचन केते सुंदर भाव कहते गुड़ ठारु भी चीनी ठारु भी केते भल लागे प्रभु वाक्य। हालेलुया प्रिय भाई और भौणी मैंने ये लेखा पुणी मुहा भोजन कली आउ तुम वाक्य मोर आनंद और चित्तर आह्लाद जनक है। हालेलुया व्हेन यू रीड अ बाइबल यू फील जॉय इन आवर हार्ट। हालेलुया केते खुशी लगे केते आनंद लगे केते उल्लास आह्लादित हो आमे। प्रेज द लॉर्ड प्रिय भाई और भौणी मैंने प्रभुंकर वाक्य होची प्रकृत खाद्य जीवन रो आहार से जीवन रो खाद्य से ब्रेड ऑफ लाइफ। एफिसी पांच अध्याय पढ़ा देखु एफिसी पांच अध्याय रो छब्बीस पद जेपर वाक्य और जल प्रक्षालन द्वारा से ताकु परिष्कार करी पवित्र करती वाक्य और जल प्रक्षालन द्वारा से ताकु परिष्कार करी पवित्र करती। छब्बीस पद में देखुचु जे प्रभुंकर वाक्य जल प्रक्षालन द्वारा आमको परिष्कार से करती प्रभुंकर वाक्य इठे जल पानी को बुझाए वाटर प्रभुंकर वाक्य देखंतु प्रथमे हम देखलु जिर्मियंक द्वारा देखलु जे प्रभुंकर वाक्य आममानकर खाद्य द्वितीय हम एफिसी देखु जे प्रभुंकर वाक्य आममानकर पानी आममानकर जल से जीवनर जल आउ से जीवनर आहार। प्रिय भाई ओ भूणी माने खाद्य नथिले हम बंची पारिबने खाद्य नथिले केते दिन बंचीबा किंतु पानी नथिले अधिक दिन बची पारे। हे मोर प्रिय भाई और भौणी मैंने वाक्य आवश्यकता के आज आम चिंता कर प्रभु वाक्य आम ध्यान कर प्रभु वाक्य को जदि जिर्मियंक पर आम भोजन करवा तेरे आत्मिक भाव में आम मरीज
आमे जेपरी मरी न जाओ जीवित थाओ सबुबेले ज्वलंता ज्वलंता ओ व्यक्ति परी आमे जेपरी आत्मिक जीवन थाओ सेथिपाई प्रतिदिन वाक्यर आहार आम मैंने खाइबा पड़ो हालेलुया से मु आपण मानक केते गुडे विषय नहीं आसी जे हाउ टू स्टडी द वर्ड ऑफ गॉड इन दिस पीरियड एई समय रे आम मैंने प्रभु वाक्य को कि प्रकार अध्ययन करवा कि प्रकार ध्यान करवा सेठा आम शिखा जावा प्रिय भाई भाई मैंने प्रथम विषय आपण मानक कह देखु सतटा पॉइंट आज आपण मान को कह प्रस्तुत अच्छी द्वितीय तिमोथी तीन अध्याय षोह आउ सतर पद द्वितीय तिमोथी तीन अध्याय षोह आउ सतर पद समस्त शास्त्र ईश्वर निश्वसित एवं शिक्षा अनुजोग संशोधन और धार्मिकता संबंधी शासन निमंते उपकारी जेपरी ईश्वर को लोक सिद्ध हो समस्त उत्तम कार्य निमंते सुसज्जित हुए आम सिद्ध होगा उत्तम कार्य सुसज्जित होगा लॉकडाउन परे आम जेतेबेले कि बाहर को जाऊ आम सुसज्जित रहा दरकार जिते बड़े तो लॉकडाउन हो जाऊँगी तेरे प्रभु आश्चर्य कार्य करें पाक कह कह मुझे जे जुनस जिते बड़े कि मेटर थिला मेटर हि वाज प्रिपेयर्ड फॉर द फ्यूचर मिनिस्ट्री मेटर थिला बेले से प्रार्थना करुची क्रंदन करुची उपासना करुची प्रभु शक्ति पाइला जिते बड़े कि मेटर बाहर को आसला निनेवीरे गोटे बड़ धरणर उद्दीपना आनीदेला हालेलुया प्रिय भाई और भौणी मैंने से प्रभु आज आम मन कहते आम जिते बारी हाँ इच्छा करें बचा को चाहू आत्मिक जीवन बचा को आम कौन कर प्रभु वाक्य पढ़ा पड़ो कि प्रकार पढ़ाक पड़ो मान समस्त शास्त्र ईश्वर निश्वसित हालेलुया समस्त शास्त्र ईश्वर निश्वसित समस्त शास्त्र बोली कहले अनेक लोग कौन करती प्रभु वाक्य पढ़वा समय रे अनेक लोग कौन करती ना गीत संगीता ही पढ़ते केते जन गॉस्पेल सुसमाचार चारटी सुसमाचार ही पढ़ती कई कई आईबो पढ़ती ना प्रकाशित पुस्तक पढ़ती ना बुझी पार्वानी कौन पाई बोलिक भावती किंतु प्रभु आम मान को आज शिक्षा दौंती जे वी हैव टू अंडरस्टैंड द वर्ड ऑफ गॉड आम प्रभु वाक्य को बुझार पड़ो जे समस्त शास्त्र ईश्वर निश्वसित ए जो 66 पुस्तक अच्छी 66 बुक्स इज द होल ट्रुथ ऑफ गॉड प्रभु संपूर्ण सत्य आम मैंने 66 पुस्तक मिसेला बेले हो टे पढ़ा आम प्रभु वाक्य को आम ग्रहण कर मोर मन पड़ी जे दिने प्रभु दास जड़े वाक्य कह कह कहले जीवन रहा जीवन खाद्य प्रतिदिन खाइबा पड़ो से जो बुढ़ी लोक बसिक चिंता कर तो बाइबल पढ़ी जानी कमी गिरजा सरु सरु पाक जाइया प्रकृत कौन आहार बाइबल कौन आहार बोली पचारे हाँ माँ प्रभु वाक्य ही आहार से आप खाया पड़ो से हसी हसी कहला से बुढ़ी कहला हाँ वेरी गुड खाइबा तो कौन किसी असुविधा ना बुढ़ी जाइकी पुह को 70 टाँह दे टाइम बाइबल 70 टाँह अभी 200 गोटे बाइबल कि कहलु ता पु कह बाइबल दरकार तोर तू तो पढ़ी पार्बुन कौन पाई माँ बाइबल दरकार कहचु बोली जिते बहले से कह अरे मु टा दे मत बाइबल गोटे कि कथा कहना कहलु जाइ बाइबल कि
ବାଇବେଲ କିଣି ଆଣିଲା ପରେ ଯେହେତୁ ସେ ପଢ଼ିପାରୁନି ସେ ଭାବୁଛି ପ୍ରଭୁଙ୍କର ବାକ୍ୟ ସେ ପୁଣି ବାଇବେଲକୁ କ'ଣ କଲା ନା ବାଇବେଲ ଧରିଲା ଆଉ ଗୋଟିଏ ପେଜ୍ଟାକୁ ବାଇବେଲରୁ ଆଦି ପୁସ୍ତକର ପ୍ରଥମ ପେଜ୍ଟାକୁ ଚିରିଲା ଚିରିକି ଏମିତି କରିକି ଚୋବେଇ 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 ଗିଳି ଦେଉଛି ପ୍ରତିଦିନ ଗୋଟେ ଗୋଟେ ପେଜ୍ ଗିଳି ଦେଉଛି ପ୍ରିୟ ଭାଇ ଓ ଭଉଣୀମାନେ ପ୍ରାୟ ଅକ୍ଟୋବର ନଭେମ୍ବର ମାସରେ ପାଳକ ବାବୁ କହିଲେ ଯେ ଦିନକୁ ଚାରି ଅଧ୍ୟାୟ ଯଦି ଆମେ ବାଇବେଲ ପଢିବା ତେବେ ବର୍ଷକରେ ବାଇବେଲ ସରିଯାଉଛି କେଉଁମାନେ ସରିବାର ଶେଷ କରିବାକୁ ଆସିଲେଣି କହିଲାରୁ ଗୋଟେ ଝିଅ ହାତ ଉଠେଇଲା ଝିଅ ହାତ ଉଠି କହିଲା ମୁଁ ପ୍ରାୟ ଯାକୋବ ପୁସ୍ତକ ଆଉ ଏ ଯାକୋବ ପୁସ୍ତକରେ ଅଛି ଆଉ ଗୋଟେ 15-20 ଦିନରେ ମୁଁ ବାଇବେଲ ସରେଇ ଦେଉଛି ବୋଲି କହିଲା ସେତେବେଳେ ବୁଢ଼ୀଟା ରାଗି ଯାଉଛି ଆରେ ମୁଁ ତ ଖାଇପାରୁନି ସେ କିନ୍ତୁ ଶୀଘ୍ର ପଢି ଦେଉଛି ବୋଲି କହିକି ଘରକୁ ଗଲା ଘରକୁ ଯାଇ ତା ନାତୁଣୀକୁ କହିଲା ଯେ ରେ ଝିଅ ବାଇବେଲରେ ସବୁଠାରୁ ବଡ ପୁସ୍ତକ କ'ଣ ଜାଣିଛୁ କହିଲା ସେ କହିଲା ଗୀତ ସଂହିତା ଗୀତ ସଂହିତା କୋଉଠୁ କୋଉ ଯାଇ ଅଛି ଟିକେ ଦେଖେଇଲୁ କହିକି ବାଇବେଲ ଯେତେବେଳେ ତାକୁ ଦେଲା ସେତେବେଳେ ସେ ଖୋଲି କହୁଛି ଆଉ ବୁଢ଼ୀ ମା କଣ ହେଲା ବାଇବେଲଟା ଚିରି ଯାଇଛି ବୋଲି କହିଲାରୁ ସେ କହିଲା ହଁ ସେ ବିଷୟ ପଚାର ନା ଗୀତ ସଂହିତା ଅଛି ନା ନାଇଁ କହ ନାଇଁ ନା ଗୀତ ସଂହିତା ଅଛି ବୋଲି କହିଲା କହିଲାରୁ ଗୀତ ସଂହିତା ଦେଖେଇଦେଲା ପ୍ରଥମ ଅଧ୍ୟାୟରୁ 150 ପର୍ଯ୍ୟନ୍ତ ତାକୁ କହିଲା ଯା ଯା ତୁ ପଳା ତାପରେ ବାଇବେଲ ସେ ଗୀତ ସଂହିତାକୁ ଚିରି ପାଟିରେ ପକେଇ ଚୋବଉଛି ସେ ହାତରେ କଣ କରିଛି ନା ଧରିଛି ଧରିକି ଏମିତି ଚୋବଉଛି ସେତେବେଳେ ତାଙ୍କ ପାଳକ ବାବୁ ଭିଜିଟିଂ କୁ ଆସିଲେ କବାଟ ମାରୁ ମାରୁ ଆଜ୍ଞା ଭିତରକୁ ଆସନ୍ତୁ କବାଟ ଖୋଲା ଅଛି ଠେଲିକି ଆସନ୍ତୁ ବୋଲି କହିଲା ଆଉ କୁର୍ଚ୍ଚିରେ ସେ ବସିଛି ଟେବୁଲ ଉପରେ ବାଇବେଲ ଚିରା ବାଇବେଲ ଅଛି ସେ ଧରିକି ଖାଉଛି ଯେତେବେଳେ ଚୋବଉଛି ସେତେବେଳେ ପାଷ୍ଟର ବାବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆରେ ଆରେ କଣ ବୁଢ଼ୀଟା ପାଗଳ ହେଇଗଲା ନା କଣ ଏତେ ଆଶ୍ଚର୍ଯ୍ୟ ବିଷୟ କଣ ପାଇଁ ଏ ପ୍ରକାର ହେଲା ବୋଲି କହିକି କଣ ମାଉସୀ କଣ ବାଇବେଲ ଚିରିକି ଖାଇଦଉଛ କଣ ବୋଲି କହିଲେ କହିଲାରୁ ଆଜ୍ଞା ଆପଣ କହିଲେ ପରା ବାଇବେଲ ଜୀବନର ଆହାର ବୋଲି ଜୀବନର ଖାଦ୍ୟ ବ୍ରେଡ୍ ଅଫ୍ ଲାଇଫ୍ ସେଇ ଯୀଶୁ ଆଦ୍ୟରେ ବାକ୍ୟ ଥିଲେ ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ ସେଇ ବାକ୍ୟ ଈଶ୍ୱର ଥିଲେ ବୋଲି ଆପଣ କହିଲେ ତ ସେଥିପାଇଁ ମୁଁ ଖାଉଛି ଆଜି ପର୍ଯ୍ୟନ୍ତ ଖାଉଛି କିନ୍ତୁ ସରୁନି ସେଥିପାଇଁ ଗୀତ ସଂହିତ ପୁରା ଖାଇଦେବି ବୋଲି ବାହାରିଛି ପ୍ରିୟ ଭାଇ ଓ ଭଉଣୀମାନେ ଆଉ ସେତେବେଳେ ପ୍ରଭୁଙ୍କ ଦାସ କହିଲା ସରି ସରି ମୁଁ ଆପଣମାନଙ୍କୁ ଆଉ ସେ ପ୍ରକାର ବାକ୍ୟ କହିନି ଆପଣ ବୁଝିପାରିଲେନି ଏ ଯୋଉ ପେପର ଅଛି ଏ ଯୋଉ କାଗଜ ଅଛି ଏ କାଗଜ ନୁହଁ ପ୍ରଭୁଙ୍କର ବାକ୍ୟ ଶୁଣିବା ତାକୁ ପାଳନ କରିବା ସେଇଟା ହଉଛି ପ୍ରଭୁଙ୍କର ବାକ୍ୟ ବୋଲି କହିଲେ ପ୍ରଭୁଙ୍କର ସେ ଜୀବନର ଆହାର ଜୀବନର ଖାଦ୍ୟ ବୋଲି କହିଲେ ହାଲେଲୁୟା ପ୍ରିୟ ଭାଇ ଓ ଭଉଣୀମାନେ ଯଦି କୌଣସି ଲୋକ ପଢିବାର ଶିଖିନି ତେବେ ତାର ନାତି ନାତୁଣୀକୁ ହେଲେ ପଢ଼ଉ ତାପରେ ସେ ଶୁଣୁ କିନ୍ତୁ ସେ ପ୍ରକାର କାଗଜ ଚୋବେଇ ଖାଇବାର ଦରକାର ନାହିଁ ହାଲେଲୁୟା ଆମେ ଯେତେବେଳେ ବାଇବେଲ ପଢୁଛୁ ଆମେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢିବାକୁ ପଡିବ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ପଢିବାକୁ ପଡିବ କେଜଣ କହନ୍ତି ଆଜ୍ଞା ଲେବି ପୁସ୍ତକ କିଛି ବୁଝି ହେଉନି ଗଣନା ପୁସ୍ତକ କିଛି ବୁଝି ହେଉନି ଆଦି ପୁସ୍ତକ ଚଳିବ ଯାତ୍ରା ପୁସ୍ତକ ଚଳିବ କିନ୍ତୁ ଏସବୁ ତ ବହୁତ ହଇରାଣ ଲାଗୁଛି ଡୋଣ୍ଟ ୱାରି ଭୟ କର ନାହିଁ ବାଇବେଲକୁ ଜାଗ୍ରତରେ ପଢ ଯୋଉଟା ବୁଝିପାର ନ ତମେ କ୍ୱେଶ୍ଚିନ୍ ମାର୍କ କରି ରଖ ଆଉ ଯୋଉଟା ଭଲ ଲାଗୁଛି ଅଣ୍ଡରଲାଇନ୍ କର ବାଇବେଲ ଚିରିଯିବ ବାଇବେଲ ନଷ୍ଟ ହେଇଯିବ ବୋଲି ଭାବ ନାହିଁ ୱି ହାଭ୍ ଟୁ ଲର୍ଣ୍ଣ ଫ୍ରମ୍ ଗଡ୍ ପ୍ରଭୁଙ୍କର ବାକ୍ୟକୁ ଆମେ କ'ଣ କରିବାକୁ ପଡିବ ଧ୍ୟାନ କରିବା ଡୁ ନଟ୍ ନେଗ୍ଲେକ୍ଟ ଏନି ପୋର୍ସନ୍ ଅଫ୍ ଦ ବାଇବଲ ପ୍ରଭୁଙ୍କର ବାକ୍ୟରୁ କୌଣସି ଅଂଶକୁ ଆମେ ଅବହେଳା କରିବା ନାହିଁ ସମ୍ପୂର୍ଣ୍ଣ ବାକ୍ୟକୁ ଆମେ ପଢିବା ସେଥିପାଇଁ ଆପଣମାନଙ୍କୁ ଗୋଟେ ପଦ ମୁଁ ପଢି ଶୁଣେଇବି ଦେଖନ୍ତୁ ପ୍ରକାଶିତ ପୁସ୍ତକ 22 ଅଧ୍ୟାୟର 18-19 ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଗ୍ରହଣ କରନ୍ତି ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ ତେବେ ଏହି ପୁସ୍ତକର ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ କ୍ଲେଶ ଗୁଡ଼ିକ ଘଟାଇବେ ପ୍ରିୟ ଭାଇ ଓ ଭଉଣୀମାନେ ଜାଗ୍ରତ ଯଦି ଆମେ କୌଣସି ବିଷୟ ଆଡ୍ କରିବା ଯୋଗ କରିବା ତେବେ
ए 66 पुस्तक रु आउ जदी अधिक जोग करियो त आमे चेष्टा करबा तेबे एही पुस्तक रो क्लेश ता ऊपर कासिबो आउ गुडी विषय पुनी केही जदी एही भावमणी पुस्तक रो कोनोसी वाक्य लोप करे माने त काढी दिए पार्टली ही बिलीव टिक्के पार्ट पार्ट ही पढ़ुची पार्ट ही विश्वास करुची आउ किछ आ दरकार नै सेटा दरकार नै एटा दरकार नै के जन पुरातन नियम पढ़ंती के जन नूतन नियम पढ़ंती नो ओल्ड टेस्टमेंट न्यू टेस्टमेंट पुरातन नियम नूतन नियम दीटा जक हमने दरकार देखंतु एही पुस्तक रे लिखित जीवन रो वृक्ष ओ पवित्र नगरी रे तहार अंश लोप करबा जीवन वृक्ष को पाई आउ पवित्र नगरी जे स्वर्ग राज्य से केते भयंकर विषय से प्रभु वाक्य को आम पढ़ला बेले आम कौन करवा ना प्रभु वाक्य को आदि पुस्तक रो प्रकाशित पर्यंत पढ़वा जिते समय हो ना कहीं आदि धीरे धीरे पढ़ती तेज 5 मिनिट्रे आपण पढ़ी परिबे सेतिपई सेकंड पॉइंट होची द्वितीय पॉइंट होची रीड स्लोली एंड डिलिजेंटली धीरे धीरे पढ़ंतु आउ अध्यवसाय करंतु जाग्रतर सहित पढ़ंतु हालेलुया प्रारंभरु शेष पर्यंत पढ़िबा सेटा बहुत भल विषय किंतु धीरे धीरे पढ़ंतु जाग्रत सहित पढ़ंतु सेतिपई जदि आमे आउ हितोपदेश एक एक रु सात पर्यंत पढ़ुछु तेबे आमनकर ज्ञान रो पई आउ हृदय रो बल पई आमे पढ़िबा को पड़िबो आमे सिखिबा को पड़िबो लेखाइछि आजिकालि सब फास्ट फूड नो कि अभी लॉकडाउन हला रु आमे घरे अछु नले फास्ट फूड ए टाइम रे फास्ट फूड खाइबा द्वारा किंतु लोक माने फास्ट फास्ट हो जाउछन्ति सब थिरे फास्ट फूड आउ गाड़ी किनला बेले जुबा माने कोन कर केते सीसी केते हॉर्स पावर अछि ए गाड़ी रो केते पावर अछि बोलि के समय किने फास्टली जीवा पर ओ रन फास्ट किंतु प्रिय भाई और बहन माने बाइबल पढ़िला बेले धीरे पढ़िवा ने आमे सिखवार पढ़िवो हालेलुया वी हैव टू स्टडी स्लोली उच्चारण करि पढ़िवा आउ अध्ययन करिवा धीरे धीरे आगेवा तेबे आमे बुझि पारिवा सेति पई देखंतु गीत संहिता 130 गीत संहिता 130 रो 5 पद पढ़िवा मु सदा प्रभु को अपेक्षा करोछि मोर प्राण अपेक्षा करोछि पुणी मु ताहांक वाक्य रे भरोसा रखियोछि हालेलुया एठे प्रभुंकर दास जे के वन ऑफ द ऑथर ऑफ द बाइबल बाइबल लेखक मान को मधरी ये जणे ए कहउछंति जे मु सदा प्रभुंकर अपेक्षा करूछि अब्बा हालेलुया केते आश्चर्य विषय देखंतु जे के बाइबल रो गोटे ऑथर ए कहउछि मु सदा प्रभुंकर अपेक्षा करूछि तेबे आम माने आउरी केते अपेक्षा करी प्रभुंक ठारो सिखिबा को पड़िबो मु सदा प्रभु को अपेक्षा करोछि मोर प्राण अपेक्षा करोछि मु ताहांक वाक्य रे भरोसा रखियोछि हालेलुया प्रिय भाई और भौनी माने देखंतु गीत संहिता एक गीतर एक आउ दुई पद आमे पढ़िबा जेउ जन दुष्ट मानको मंत्रणा रे चाहेने ओबा पापी मानको मार्गरे ठिया होएने केओबा निंदक मानको सभारे बसे नाय मात्र सदा प्रभु को व्यवस्था रे जहार आमोद थाए प्रभु को वाक्य को वी हैव टू एन्जॉय द वर्ड ऑफ गॉड प्रभु को वाक्य को आमे आ वाक्य रे आमोद करियो को पड़िबो वी शुड बी हैप्पी प्रभु को वाक्य पढ़ला बेले तर तर रही पड़िबो नहीं आज कल कैलेंडर क्रिश्चियन हे गलेनी कैलेंडर रे प्रतिदिन जो वाक्य छै वाक्य को पढ़ंती तबे प्रार्थना करी कि ड्यूटी चली जांती से प्रकार हेले आमे आत्मा रे बंची परबा नै प्रभुंकर वाक्य रे आनंदित होव पड़िबो ओ जे दिवारात्र तार व्यवस्था ध्यान करे से धन्य हालेलुया प्रभुंकर वाक्य ध्यान करे दिवारात्र राति दिन
ଆମର ଏଠି ଘର ଅଛି, ଘର ଉପରେ ଗିର୍ଜା। ମୁଁ ସକାଳେ ଆଉ ଜଳଖିଆ କଲା ପରେ ଉପରକୁ ଚାଲିଯାଏ, ହେଲେ ଘଣ୍ଟାଏ, ଦୁଇ ଘଣ୍ଟା, ତିନି ଘଣ୍ଟା, ଚାରି ଘଣ୍ଟା ଯଦି ବସିକି ପ୍ରଭୁଙ୍କର ବାକ୍ୟ ମୁଁ ପଢୁଛି, ସେଇ ଟାଇମ୍ରେ ମୋ ସ୍ତ୍ରୀ ଫୋନ୍ କରି ଆଉ କେତେବେଳେ ଆସିବେ, ଆସିବେନି, ଖାଦ୍ୟ ଟାଇମ୍ ହେଇଗଲାଣି ବୋଲି ସେ ଡାକୁଥିବ ଫୋନ୍ କରି। ପ୍ରିୟ ଭାଇ ଓ ଭଉଣୀମାନେ କ'ଣ ପାଇଁ ବିଷୟ କହୁଛି ଯେ ଯଦି ପ୍ରଭୁଙ୍କର ବାକ୍ୟରେ ଆମେ ଆମୋଦ କରୁଛୁ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ଉଲ୍ଲାସିତ ହେଉଛୁ, ଆମେ ସମୟ ବି ଜାଣିପାରିବାନି। ରିଡ୍ ସ୍ଲୋଲି ଆଣ୍ଡ ଡିଲିଜେଣ୍ଟଲି, ଧୀରେ ଧୀରେ ପ୍ରଭୁଙ୍କର ବାକ୍ୟ ପଢି ବୁଝିବାକୁ ଚେଷ୍ଟା କରିବା, ତେବେ ପ୍ରଭୁ ଆମ୍ଭମାନଙ୍କ ସହିତ କଥା କହିବେ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟରେ ଆନନ୍ଦ କରିବାକୁ ହେଲେ ଆମେମାନେ ଏ ପ୍ରକାର ଅନ୍ନେସେସରୀ ଗ୍ରୁପକୁ ଆମେ କ'ଣ କରିବାକୁ ପଡ଼ିବ, ଛାଡ଼ିଦେବାକୁ ପଡ଼ିବ। ୟୁ ହାଭ୍ ଟୁ ଚିପ୍ ଅଫ୍ ଅଲ୍ ଦିସ୍ ଅନ୍ନେସେସରୀ ଥିଙ୍ଗସ୍, ଆମେ ଏସବୁ ଛାଡ଼ିଦେବାର ପଡ଼ିବ। କ'ଣ ଯେଉଁ ଜଣେ ଦୁଷ୍ଟମାନଙ୍କ ମନ୍ତ୍ରଣରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କେବଳ ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ସେ ବାଇବେଲ ଧରିକି ବସିବ। ଯିଏ ବାଇବେଲ ଧରି ବସେ ସେ ସେମାନଙ୍କ ସହିତ ବସିପାରିବନି, ଯିଏ ସେମାନଙ୍କ ସହିତ ବସେ ସେ ବାଇବେଲ ବାଇବେଲ ସହିତ ବସିପାରିବନି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କୁ ଯଦି ବିରିୟାନୀ ଆଣିଦେବେ, ଯେ ଚିକେନ ବିରିୟାନୀ କରିଛନ୍ତି, ଚିଲି ବିରିୟାନୀ ଆଣିଦେବେ, ଯଦି ଆପଣ ଚିକେନ ଖାଇବେ ନା ଖାଲି ଭାତଟା ଖାଇ ଉଠିଯିବେ, ନାଇଁ ଆମେ ସବୁ ଖାଇବା ନା। ସେଥିପାଇଁ ୱି ହାଭ୍ ଟୁ ରିଡ୍ ଡିଲିଜେଣ୍ଟଲି, ଚୋବେଇ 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 ଖାଇବା, ନ ଖାଦ୍ୟ ଦେଲେ ତାକୁ ଆସ୍ୱାଦନ କରି ତାକୁ ଇଣ୍ଟରେଷ୍ଟରେ ଆମେ ଖାଉଛୁ, ଯଦି ଭଲ ରୋଷେଇ ହେଇଛି ଆଉ ମଜାରେ ଖାଉଛୁ। ଠିକ ସେମିତି ପ୍ରଭୁଙ୍କର ବାକ୍ୟ, ମୋର ପ୍ରିୟ ଭାଇ, ଗଡ୍ ଇଜ୍ ସ୍ପିକିଂ ଟୁ ୟୁ ମାଇ ବ୍ରଦର ଆଣ୍ଡ ସିଷ୍ଟର, ପ୍ରଭୁ ଆପଣମାନଙ୍କ ସହିତ କଥା କହୁଛନ୍ତି। ଆଜି ଆପଣମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ଆପଣମାନେ ଧ୍ୟାନର ସହିତ ପ୍ରଭୁଙ୍କର ବାକ୍ୟକୁ ପଢିବେ। ୟୁ ହାଭ୍ ଟୁ ଷ୍ଟଡି ସ୍ଲୋଲି ଆଣ୍ଡ ଡିଲିଜେଣ୍ଟଲି। ଯେତେବେଳେ ଆମେ ସ୍ଲୋଲି ଡିଲିଜେଣ୍ଟଲି, ଯେତେବେଳେ ଆମେ ଧୀରେ ପ୍ରଭୁଙ୍କର ବାକ୍ୟକୁ ପଢୁ ପଢୁ ଧୀରେ ଧୀରେ ଶିଖିବାକୁ ଚେଷ୍ଟା କରିବା, ଆମେ ଧନ୍ୟ ହେଇଯିବା। ସେଥିପାଇଁ ଗୀତ ସଂଗୀତରେ ଲେଖା ହଉଛି ପରା, ପୁଣି ସେ ଯାହା କରେ ତାହା ସଫଳ ହେବ। ହାଲେଲୁୟା। ଆପଣମାନେ ଚାକିରି କରୁଛନ୍ତି, ଆପଣମାନେ କୌଣସି କାମ କରୁଛନ୍ତି, ଆପଣମାନେ ଘରେ ଅଛନ୍ତି, କି ଆପଣମାନେ ପ୍ରମୁଖ ସେବା କରୁଛନ୍ତି, ସବୁଥିରେ ଆପଣମାନେ ସଫଳ ହେବେ। ହାଲେଲୁୟା। ଆତ୍ମିକ ଜୀବନରେ ସଫଳ, ଶାରୀରିକ ଜୀବନରେ ସଫଳ, ପାରିବାରିକ ଜୀବନରେ ସଫଳ, ମାଣ୍ଡଳିକ ଜୀବନରେ ସଫଳ, ପ୍ରଭୁଙ୍କର ସେବାରେ ସଫଳ ହେବା। ହାଲେଲୁୟା। ସେଥିପାଇଁ ଆମେ ଧୀରେ ଧୀରେ ପଢିବାର ଶିଖିବା। ତୃତୀୟରେ, ଡୋଣ୍ଟ ଲେଜି ବଟ୍ ଏକ୍ସଟ୍ରିମଲି କେୟାରଫୁଲ। ପ୍ରଭୁଙ୍କର ବାକ୍ୟ ପଢିଲା ବେଳେ ଅଳସୁଆ ହେବ ନାହିଁ, କିନ୍ତୁ କ୍ରିୟାଶୀଳ ହେବା। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ପଢିଲା ବେଳେ ଅଳସୁଆ ହେବ ନାହିଁ। କେତେଜଣ ଗୋଟେ ଅଧ୍ୟାୟ ପଢିଲେ ଅଳସୁଆ ଲାଗିଯାଏ, ଆଉ ପଢିବାକୁ ଇଚ୍ଛା ଲାଗେ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ କି ଏଇ COVID-19 ନାହିଁ, ସେ ସମୟରେ ଆମେ ଯୋଉ ଚାକିରି କରୁଥିଲୁ, ଏଇଟା କରୁଥିଲୁ, ସେଇଟା କରୁଥିଲୁ, ସେ ସମୟରେ କେଜଣେ ଗୋଟିଏ ଅଧ୍ୟାୟ, ଦୁଇ ଅଧ୍ୟାୟ, ତିନି ଅଧ୍ୟାୟ ପଢୁଥିଲୁ। ଆମ ଗୀର୍ଜାରେ ମୁଁ କମ୍ପଲସରି ବିଶ୍ୱାସୀମାନଙ୍କୁ କହେ, ଏଭ୍ରିଡେ ୟୁ ହାଭ୍ ଟୁ ରିଡ୍ 4 chapters ଅଫ୍ ଦ ବାଇବଲ। ବାଇବେଲରୁ 4 ଅଧ୍ୟାୟ ପ୍ରତିଦିନ ପଢିବାକୁ ବାଧ୍ୟ ହଉ ଜଣେ ବିଶ୍ୱାସୀ, ତେବେ ବର୍ଷରେ ଗୋଟେ ଥର ବାଇବେଲ ସରୁଛି। ଗୋଟେ ଥର ସରିଲା ପରେ ଆଉ ଥରେ ପଢିଲା ବେଳେ ଆଉ ଥରେ ବୁଝିହେବ, ଯୋଉ କ୍ୱେଶ୍ଚିନ୍ ମାର୍କ ଦେଇଥିବ ସେଇଟା କାଟିଦେବ, ନିଶ୍ଚୟ କେତେ ଗୁଡ଼େ କଟା ହେଇଯିବ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ ବାରମ୍ବାର ବାରମ୍ବାର ଧ୍ୟାନ କରିବାକୁ ପଡିବ, ଅଳସୁଆ ହେବାକୁ ନାହିଁ। ଆମେ ଯତ୍ନର ସହକାରେ ପ୍ରଭୁଙ୍କର ବାକ୍ୟ ଶିକ୍ଷା କରିବାକୁ ପଡିବ, ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବାକୁ ପଡିବ। ହାଲେଲୁୟା। ଦେଖନ୍ତୁ, କେତେଜଣ ବିଶ୍ୱାସୀମାନେ ଗୀର୍ଜାକୁ ଯିବେ, ଯୋଉଠି ଫ୍ୟାନ୍ ବୁଲୁଛି ସେ ଫ୍ୟାନ୍ ତଳେ ବସିଯିବେ, ଆଉ ଘୁଙ୍ଗୁଡ଼ି ମାରି ଶୋଇଥିବେ, ଗୀର୍ଜାରେ ମଧ୍ୟ ସେମାନଙ୍କୁ ନିଦ ଆସେ। କେତେ ଅଳସୁଆ! ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଖକୁ ଆସିଲା ବେଳେ ଆମେ ଅବହେଳା ଯଦି କରିବା, କେତେ ଦୁଃଖର ବିଷୟ। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବିଷୟ କହୁଛି, ପ୍ରଭୁଙ୍କର ବାକ୍ୟ ଆମେ କି ପ୍ରକାର ପଢିବା, ହିତୋପଦେଶ ବାହାର କରିବା। ହିତୋପଦେଶ 2 ଅଧ୍ୟାୟ, 2 ଅଧ୍ୟାୟର
तीनी आउ चारि पद हाँ देवे तुम्हे सुविचन प्रति डाक पकाओ ओ बुद्धि निमंते उच्च स्वर करो तेबे रूपान्याय ताको खोज ओ पोता धन परि तहार अन्वेषण कर हालेलुया रूपान्याय ताको खोज वी हैव टू सर्च रिसर्च आमे रूपान्याय कोन करिबा ना खोजिबाको पड़िबो पोता धन परि देखंतु कोन लेखाइछि पोता धन परि ताहार अन्वेषण कर हालेलुया पोता धन परि अन्वेषण करिबाको पड़िबो तेबे आम माने आशीर्वाद प्राप्त हेबा छोड़ देखंतु जिसाय पुस्तक 34 जिसाय पुस्तक 34 रो 16 पद तुम्हे माने सदा प्रभु को पुस्तक रु अनुसंधान करी पाठ करो किंतु अनुसंधान करी पढ़िबा को पढ़िबो अगर हमें 2-3 पर्व पढ़ुथुलु अभी खाली अच्छु 10 पर्व 20 पर्व 70 पर्व नले 5 पर्व 10 पर्व मिनिमम 10 चैप्टर्स 10 पर्व पढ़ंतु तो। खाली अच्छु स्त्री को सहित तो, स्वामी को सहित तो। आमे एंजॉय करू के जाने पिला मन को सहित तो खेल छु भलो कथा मु मना करूनी किंतु हाउ मच टाइम यू हैव गिवन फॉर द स्टडी ऑफ द वर्ड ऑफ गॉड प्रभु को वाक्य पढ़िबा पय में केते समय दउछु केते सुंदर विषय जिसाय को द्वारा प्रभु आमन को सहित कथा कहउछंती जे 34 रो 16 पद तुम्भे माने सदा प्रभु को पुस्तक रु अनुसंधान करी पाठ करो अनुसंधान करिवार दरकार देखंतु आउ प्रेरित पुस्तक 17:10-11 हम पढ़ा पुणी भाई माने अविलंबले पाउल और सिला को रात्रि काल रे बेरे बेरे को पठाई देले से माने सही स्थान रे पहुंची जिहुदी मानन को समाज गृह को गले थेसलोनिकी रे थिबा जिहुदी मानन को ठारु ए माने सुशील थिले ए माने पूर्ण आग्रह रे वाक्य ग्रहण कले वाक्य किमिति ग्रहण करिया पड़े माने पूर्ण आग्रह रे ग्रहण करिया पड़िबो एक्सट्रीमली केयरफुल टिक्के केयरफुल नो टिक्के जत्र सहकारे आमे संपूर्ण जत्र सहकारे प्रभुंकर वाक्य को अन्वेषण करिया पड़िबो देखंतु ए माने पूर्ण आग्रह रे वाक्य ग्रहण कले पुणे एहि समस्त सत्य की ना ताहा जानिबारी मन्ते प्रतिदिन शास्त्र अनुसंधान करूथिले पाउलंक पर लोक प्रभुंकर वाक्य कहिले वाक्य रे माने अछि ना नाय बोली अनुसंधान करूथिले तेबे आमे वाक्य कहिले कोन तो अनुसंधान न करिबा पाउलंक पर लोक जे कि बाइबल रे समस्तंक ठारु अधिक पुस्तक लेखिले प्रभु लेखिले तांको द्वारा से प्रकार लोक वाक्य कहला परे ए बेरिया चर्च बेरिया मंडल लोक ए माने कोन करछंती अनुसंधान करछंती प्रतिदिन शास्त्र अनुसंधान करूथिले दे रिसर्च हालेलुया रिसर्च करबा गले आपण माने कोन करिया पड़े यू हैव टू टेक हेल्प हालेलुया हम विश्वास मान को मु कहू छी जे आउ तुमने बाइबल पढ़ो जदि बुझि पारनो क्वेश्चन मार्क रखो तापर मु आपन को घर को आसला बेले आपन माने मते पछारी परबे मते फोन कर पछारी परबे खाली टाइम रे आपन माने आसी पछारी परबे बोली कहू छी किंतु प्रभु को लोक माने जदि आमन को समी सनिकट हम पाखर नाती तेबे आमे कोन करयार पड़िबो जे वी शुड टेक सम हेल्प प्रभु को लोक पाखर थिले मने जो माने प्रभु कर वाक्य सिखिबो के इच्छा करछंती से माने बाइबल डिक्शनरी पढ़ने को पड़ेगा से माने बाइबल कमेंट्री सब देखने को पड़ेगा दे हैव टू रेफर डिफरेंट बुक्स स्पिरिचुअल बुक्स हम माने जितने बड़े की प्रभु का वाक्य को ध्यान करेगा
ମୁଁ ବାଇବଲ ପଢ଼ିବା ସମୟରେ ଅନେକ ପୁସ୍ତକ ଅନେକ କମେଣ୍ଟ୍ରି ଆଉ ଡିକ୍ସନାରୀ ସବୁ ମୁଁ ଆଉ ଚାରିପଟ ରଖିକି ମୋ ଟେବୁଲ ପୁରା ପୁରିଯାଏ ରଖିକି ସେଇଟା ପଢ଼ି ପଢ଼ି ମୁଁ ରିସର୍ଚ୍ଚ କରେ ଯେ ଏଇ ପଦର ଅର୍ଥ କ'ଣ ପ୍ରେଜ୍ ଦ ଲର୍ଡ ହାଲେଲୁୟା ଚାରି ଚତୁର୍ଥ ବିଷୟ ଆମେ ଦେଖିବା ଦେଖନ୍ତୁ ଚତୁର୍ଥ ବିଷୟ ଦ୍ୱିତୀୟ ପିତର ଏକର କୋଡ଼ିଏ ଆଉ ଏକୋଇଶ ପଦ ଦ୍ୱିତୀୟ ପିତର ଏକର କୋଡ଼ିଏ ଆଉ ଏକୋଇଶ ପଦ ପ୍ରଥମରେ ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ ପ୍ରଭୁଙ୍କର ବାକ୍ୟ ପ୍ରଭୁଙ୍କର ଏ ଧର୍ମଶାସ୍ତ୍ର କୌଣସି ଭାବରେ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ ମାତ୍ର ଈଶ୍ୱର ପ୍ରତ୍ୟେକ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ ହାଲେଲୁୟା ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ ଆଉ ଯଦି ଆମେ ଚିନ୍ତା କରୁଛୁ ଏଇ 66ଟା ପୁସ୍ତକର ଅଥର କିଏ କିଏ ଏଇ ପୁସ୍ତକର ଲେଖକ ବୋଲି ଯଦି ଆମେ ଚିନ୍ତା କରିବା ଦ ଅଥର ଅଫ୍ ଦ ବାଇବଲ ଇଜ୍ ଦ ହୋଲି ସ୍ପିରିଟ୍ ପବିତ୍ର ଆତ୍ମା ହଉଛି ବାକ୍ୟର ରଚକ ହାଲେଲୁୟା ଲେଖକ ପ୍ରିୟ ଭାଇ ଓ ଭଉଣୀମାନେ ସେଥିପାଇଁ ଆମେ ପ୍ରଭୁଙ୍କର ବାକ୍ୟ ଶିଖିବାକୁ ଗଲେ ଓନ୍ଲି ଇଣ୍ଟେଲେକ୍ଚୁଆଲି ୱି କ୍ୟାଣ୍ଟ ଅଣ୍ଡରଷ୍ଟାଣ୍ଡ ଦ ୱାର୍ଡ ଅଫ୍ ଗଡ୍ ପ୍ରଭୁଙ୍କର ବାକ୍ୟକୁ ଜ୍ଞାନ ଦ୍ୱାରା ହିଁ ବୁଦ୍ଧି ଦ୍ୱାରା ହିଁ ଆମେ ପଢ଼ିଲେ ବୁଝିପାରିବା ତାର ପ୍ରକୃତ ଅର୍ଥ ସେ ଲେଖକ ଆମମାନଙ୍କ ସହବର୍ତ୍ତୀ ସେ ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି ହାଲେଲୁୟା ସେଥିପାଇଁ ଯୀଶୁ କହିଲେ ଯେ ତୁମେମାନେ ଈଶ୍ୱରଙ୍କର ଶକ୍ତି ଆଉ ଧର୍ମଶାସ୍ତ୍ର ନ ଜାଣି ତୁମେମାନେ କ'ଣ ହଉଛ ନା ୟୁଆର କନଫ୍ୟୁଜ୍ ଛିନ୍ନ ଭିନ୍ନ ହଉଛ ମାନେ ବୁଝିପାରୁନ ପ୍ରିୟ ଭାଇ ଓ ଭଉଣୀମାନେ ଦୁଇଟା ବିଷୟ ଦରକାର ଗୋଟିଏ ହୋଲି ସ୍ପିରିଟ୍ ଆଉ ଗୋଟିଏ ପ୍ରଭୁଙ୍କର ବାକ୍ୟ ଏଇ ଦୁଇଟା ଦରକାର ପ୍ରଭୁ ପବିତ୍ର ଆତ୍ମା ନ ବୁଝେଇଲେ ବାକ୍ୟ ଆମେ ବୁଝିପାରିବାନି ବାକ୍ୟକୁ ଯଦି ଆମେ ପ୍ରେମ କରିପାରୁନୁ ପବିତ୍ର ଆତ୍ମାଙ୍କ ଶକ୍ତି ଆମେ ପାଇପାରିବାନି ଇଟ୍ ଇଜ୍ ଇଣ୍ଟରଲିଙ୍କ ବାକ୍ୟ ହଉଛି ଦ ସେକେଣ୍ଡ ପର୍ସନ୍ ଅଫ୍ ଦ ଗଡ୍ ହେଡ୍ ତ୍ରିତ୍ୱ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତି କିଏ ମାନେ ବାକ୍ୟ ସେ ହେଉଛି ଯୀଶୁ ଖ୍ରୀଷ୍ଟ ଯିଏକି ଶରୀର ଧାରଣ କରି ଆମମାନଙ୍କ ପାଇଁ ଜଗତକୁ ଆସିଲେ ସେ ଯୀଶୁ ଖ୍ରୀଷ୍ଟ ଆଉ ତୃତୀୟ ବ୍ୟକ୍ତି ହେଉଛନ୍ତି ପବିତ୍ର ଆତ୍ମା ଏହି ଦୁଇ ଜଣ ଥିଲେ ହିଁ ଆମେ ପ୍ରଭୁଙ୍କର ବାକ୍ୟକୁ ବୁଝିପାରିବା ହାଲେଲୁୟା ସେଥିପାଇଁ ଦେଖନ୍ତୁ ଗୀତ ସଂହିତାରେ ଦାଉଦ କ'ଣ କହୁଛନ୍ତି ଦେଖନ୍ତୁ ଗୀତ ସଂହିତା 119ର 125 ପଦ ପଢ଼ିବା ଗୀତ ସଂହିତା 119ର 125 ପଦ ମୁଁ ତୁମ୍ଭର ଦାସ ଯେପରି ମୁଁ ତୁମ୍ଭର ପ୍ରମାଣ ବାକ୍ୟ ସକଳ ଜ୍ଞାତ ହେବି ଏଥିପାଇଁ ମୋତେ ବୁଦ୍ଧି ଦିଅ ହାଲେଲୁୟା ବାଇବେଲ ଲେଖିବା ଏ ଗୀତ ରଚକ ଦାଉଦ ବାଇବେଲ ଲେଖିବା ବ୍ୟକ୍ତି କହୁଛନ୍ତି ପ୍ରଭୁ ମୋତେ ବୁଦ୍ଧି ଦିଅ ମୁଁ ବୁଝିପାରିବିନି ଯଦି ସେ ବୁଝିପାରିବନି ତେବେ ଆମେ କେମିତି ବୁଝିବା ସେଥିପାଇଁ ୱି ହ୍ୟାଭ୍ ଟୁ ଟ୍ରଷ୍ଟ ଇନ୍ ଦ ହୋଲି ସ୍ପିରିଟ୍ ଟ୍ରଷ୍ଟ ଇନ୍ ଦ ହୋଲି ସ୍ପିରିଟ୍ ଚତୁର୍ଥ ବିଷୟ ପ୍ରଭୁ ପବିତ୍ର ଆତ୍ମାଙ୍କ ଠାରେ ନିର୍ଭର କରି ପ୍ରଭୁଙ୍କର ବାକ୍ୟକୁ ଆମେ ଶିଖିପାରିବା ନମ୍ର ହେଇଯିବା ପ୍ରଭୁ ମୁଁ କିଛି ଜାଣିନି ବାକ୍ୟ ଯେତେ ପଢ଼ୁନା କାହିଁକି ଆମ ବାପା ବାରମ୍ବାର କହୁଥିଲେ ଟୁକୁଲା କେବେ ବି ମୁଁ ବାଇବେଲ ଜାଣିଦେଇଛି ପ୍ରଭୁଙ୍କର ବାକ୍ୟକୁ ବୁଝିଗଲି ବୋଲି କେବେ ବି ଭାବିବ ନାହିଁ ମରିବା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ବାକ୍ୟ ଶିଖିବାକୁ ପଡ଼ିବ ହାଲେଲୁୟା କେବେ ବି ଭାବିବାକୁ ପଡ଼ିବ ନାହିଁ ଯେ ମୁଁ ବାକ୍ୟ ଜାଣିଦେଲି ନୋ ୱି ହାଭ୍ ଟୁ ଲର୍ଣ୍ଣ ମୋର୍ ଆଣ୍ଡ ମୋର୍ କାରଣ ସେ ଅନନ୍ତ ପରମେଶ୍ୱର ତାଙ୍କର ଅନ୍ତ ନାହିଁ ତାଙ୍କର ମାନେ ଶେଷ ନାହିଁ ତାଙ୍କର ବାକ୍ୟ ମଧ୍ୟ ଅନନ୍ତ
ସେଥିପାଇଁ ଯୀଶୁ କହିଲେ ଯେ ଆକାଶ ଆଉ ଭୂମି ନଷ୍ଟ ହେଇଯିବ, ଆକାଶ ଆଉ ପୃଥିବୀ ନଷ୍ଟ ହେଇଯିବ, କିନ୍ତୁ ମୋର ବାକ୍ୟ କେବେ ଲୋପ ହେବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଆତ୍ମାଙ୍କ ଦ୍ୱାରା ଶିଖିବାକୁ ପଡ଼ିବ। ପଞ୍ଚମରେ ଯଦି ଆମେ ଦେଖୁଛୁ ନେହେମିଆ, ଦେଖନ୍ତୁ ପଞ୍ଚମରେ 9 ଅଧ୍ୟାୟ ନେହେମିଆ 9 ପର୍ବର 3 ପଦ। ପୁଣି ସେମାନେ ସ୍ୱ ସ୍ଥାନରେ ଠିଆ ହୋଇ ଦିନର ଚତୁର୍ଥାଂଶ ପର୍ଯ୍ୟନ୍ତ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କର ବ୍ୟବସ୍ଥା ପୁସ୍ତକରୁ ପାଠ କଲେ, ଚତୁର୍ଥାଂଶ ଦେଖନ୍ତୁ ପାଠ କଲେ, ଓ ଅନ୍ୟ ଚତୁର୍ଥାଂଶ ପର୍ଯ୍ୟନ୍ତ ସେମାନେ ପାପ ସ୍ୱୀକାର କରି ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କୁ ପ୍ରଣାମ କଲେ। ଇଂଲିଶ କହିଲେ ୱର୍ସିପ୍ ଗୋଟେ ଅନୁବାଦ କରୁଛି ୱର୍ସିପ୍। ଦେଖନ୍ତୁ ଚତୁର୍ଥାଂଶ ବାଇବେଲ ପଢ଼ିଲେ ଆଉ ଚତୁର୍ଥାଂଶ ପ୍ରାର୍ଥନା କଲେ, ଉପାସନା କଲେ। ଚତୁର୍ଥାଂଶ କହିଲେ ଯଦି 12 ଘଣ୍ଟିଆ ଦିନ ଯଦି ଆମେ ଦେଖୁଛୁ, ଚତୁର୍ଥାଂଶ କହିଲେ 3 ଘଣ୍ଟା। ଯଦି 24 ଘଣ୍ଟିଆ ଦିନ ଦେଖୁଛୁ, ଦିନ ରାତି ଦେଖୁଛୁ, 6 ଘଣ୍ଟା। ମାନେ 3 ଘଣ୍ଟା ବାଇବେଲ ପଢ଼ିଲେ 3 ଘଣ୍ଟା କଣ କରିବାକୁ ପଡିବ? ପ୍ରାର୍ଥନା କରିବାକୁ ପଡିବ। ପ୍ରାର୍ଥନା ଯଦି ଆମେ ଛାଡ଼ିଦେବା, ୱି କ୍ୟାନଟ୍ ଅଣ୍ଡରଷ୍ଟାଣ୍ଡ ଦ ବାଇବଲ। ପ୍ରାର୍ଥନା ବହୁତ ନିହାତି ଆବଶ୍ୟକ। ପ୍ରିୟ ଭାଇ ଓ ଭଉଣୀମାନେ, ଦାନିଏଲ ଭାବବାଦୀ କଣ କହୁଛନ୍ତି ଦେଖନ୍ତୁ, ଦାନିଏଲ 9:2-3। ତାର ରାଜତ୍ୱର ପ୍ରଥମ ବର୍ଷରେ ମୁଁ ଦାନିଏଲ ଶାସ୍ତ୍ର ଦ୍ୱାରା ବର୍ଷର ସଂଖ୍ୟା ଅର୍ଥାତ୍ ଜେରୁସାଲାମର ଉଚ୍ଛିନ୍ନତାର ସମୟ 70 ବର୍ଷ ହେବା ବିଷୟରେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ ଜିରିମୟ ଭବିଷ୍ୟତ ବକ୍ତାଙ୍କର ନିକଟରେ ଉପସ୍ଥିତ ହୋଇଥିଲା ତାହା ମୁଁ ବୁଝିଲି। କଣ ବୁଝିଲେ? ସେ ଜିରିମୟ ଭବିଷ୍ୟତ ବକ୍ତା ଯେଉଁ ଭାବବାଣୀ କହିଥିଲେ ସେ ଭାବବାଣୀ, ସେ ବାକ୍ୟ ଏବେ ସେ ପଢୁଛନ୍ତି, ବୁଝୁଛନ୍ତି। ତାପରେ 3 ପଦେ ଦେଖନ୍ତୁ, ଏଣୁ ମୁଁ ଉପମାସ, ଚଟ ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ଓ ବିନତି ଦ୍ୱାରା ପ୍ରଭୁ ପରମେଶ୍ୱର ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କଲି। ହାଲେଲୁୟା। ୟୁ ହାଭ୍ ଟୁ ରେଜ୍ ୟୋର ଆଇ ଓପନ୍ ହାଇ ଆଣ୍ଡ ଲୁକ୍ ଅନ୍ଟୁ ଜିସସ୍। ଆମେ ପ୍ରଭୁଙ୍କ ଆଡ଼କୁ ଅନେଇବା ଆଉ କହିବା, ପ୍ରଭୁ ମୋର ଚକ୍ଷୁ ତୁମେ ଉନ୍ମୁକ୍ତ କର, ତୋର ବାକ୍ୟରୁ ଯେପରି ମୁଁ ଶିଖିପାରିବି। Every pages of the Bible reveals Jesus Christ. ପ୍ରତ୍ୟେକ ପୁସ୍ତକର ପ୍ରତ୍ୟେକ ପେଜରେ, ବାଇବେଲର ପ୍ରତ୍ୟେକ ପେଜରେ ଆମେ ଯୀଶୁଙ୍କୁ ଦେଖିପାରିବା। ସେଥିପାଇଁ ବାଇବେଲ ଯେତେ ପଢ଼ିବା, ପ୍ରାର୍ଥନା ସେତେ କରିବା, ତେବେ ଆମେ ବାକ୍ୟ ଆମେ ବୁଝିପାରିବା, ପ୍ରଭୁ ଆମମାନଙ୍କ ସହିତ କଥା କହିବେ। ଷଷ୍ଠରେ ଯଦି ଆମେ ପଢ଼ୁଛୁ ଦେଖୁଛୁ, ଦ ଓବିଡିଏଣ୍ଟ। ଅନେକ ଲୋକ ବାଇବେଲ ପଢ଼ନ୍ତି କିନ୍ତୁ ବାକ୍ୟକୁ ପାଳନ କରନ୍ତିନି। ଯେ ମୋତେ ପ୍ରେମ କରେ ସେ ମୋର ବାକ୍ୟକୁ ପାଳନ କରେ ବୋଲି ଯୋହନ ସୁସମାଚାରରେ ଯୀଶୁ କହିଲେ। ହେ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଯଦି ଆମେ ଡିଲିଜେଣ୍ଟଲି ଯତ୍ନର ସହକାରେ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ କରୁଛୁ, ଦେଖନ୍ତୁ ବାକ୍ୟର ସମସ୍ତ ପ୍ରକାର 66 ପୁସ୍ତକ ପୁରା ପଢ଼ିବାକୁ ପଡିବ। ଦ୍ୱିତୀୟରେ ଧୀରେ ଧୀରେ ଆଉ ଜାଗ୍ରତ ସହିତ, ସାବଧାନର ସହିତ ପଢିବାକୁ ପଡିବ। ତୃତୀୟରେ ଆମେ ଅଳସୁଆ ନ ହୋଇ କ୍ରିୟାଶୀଳ ହୋଇ ଆମେ ପ୍ରଭୁଙ୍କର ବାକ୍ୟକୁ ଅନୁସନ୍ଧାନ କରିବାକୁ ପଡିବ। ଚତୁର୍ଥରେ ଆତ୍ମାଙ୍କର ଉପରେ ନିର୍ଭର କରି ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବାକୁ ପଡିବ। ପଞ୍ଚମରେ ପ୍ରାର୍ଥନାର ସହିତ ପ୍ରଭୁଙ୍କର ବାକ୍ୟକୁ ପଢିବାର ପଡିବ। ଷଷ୍ଠରେ ଆମେ ଶିଖୁଛୁ, ଯେଉଁ ବାକ୍ୟକୁ ଆଜି ପଢିଛୁ ତାହା ଆମେ ପ୍ରଥମେ ଆମ ପାଇଁ ବ୍ୟବହାର କରିବାକୁ ପଡିବ। ହାଲେଲୁୟା। ଅନେକ ଲୋକ ରବିବାର ଦିନ ଗୀର୍ଜାରେ ବାକ୍ୟ କହିବାକୁ ପଡିବ, ସେଥିପାଇଁ ଶନିବାର ସେମାନେ ବାଇବେଲ ପଢି ପଢନ୍ତି। ଇଟ୍ସ ଭେରି ବ୍ୟାଡ୍ ଥିଙ୍ଗସ୍ ହ୍ୱାଟ୍ ଆଇ ୱାଣ୍ଟ ଟୁ ସେ। ପ୍ରିୟ ଭାଇ ଓ ଭଉଣୀମାନେ, ଦୁଃଖର ବିଷୟ, ଏଇଟା ବହୁତ ଖରାପ ବିଷୟ। ସବୁବେଳେ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ପଢୁଛୁ, ପ୍ରଥମେ
ମୋ ମୋ ସହିତ ପ୍ରଭୁ କଣ କଥା କହନ୍ତି। କେତେଜଣ ବାଇବେଲ କହିବେ ପଢ଼ିଦେବେ ନୁହଁ, ୱି ହାଭ୍ ଟୁ ଆସ୍କ ଗଡ୍, ଆଉ ପ୍ରଭୁଙ୍କୁ ପଚାରେ ପ୍ରଭୁ ମୋତେ ଶିଖାଅ। ଏ ପ୍ରକାର ପଢ଼ି ଦେଖନ୍ତୁ ଆପଣମାନଙ୍କ ଜୀବନ କି ପ୍ରକାର ପରିବର୍ତ୍ତନ ହେଉଛି। ଆମେ ପ୍ରାର୍ଥନା କରିବା ପ୍ରଭୁ ମୋତେ ଶିଖାଅ ବୋଲି ଆମେ ଯତ୍ନ ସହକାରେ ଯଦି ପଢ଼ୁଛୁ, ମୁଁ କହୁନି ଯେ ରବିବାର ପାଇଁ ଶନିବାର ବାଇବେଲ ପ୍ରିପେୟାର ବାକ୍ୟ ପ୍ରିପେୟାର କରୁନୁ ବୋଲି ମୁଁ କହୁନି, କିନ୍ତୁ ସବୁବେଳେ ଲୋକମାନେ ଅନ୍ୟ ଲୋକ ପାଇଁ ବାଇବେଲ ପଢ଼ନ୍ତି, ସେମାନଙ୍କ ପାଇଁ ବାଇବେଲ ପଢ଼ନ୍ତି ନାହିଁ। ସେଇଟା ହଉଛି ରଙ୍ଗ, ସେଇଟା ଦୁଃଖର ବିଷୟ ବୋଲି ମୁଁ କହୁଛି। ହେ ଭାଇ ଓ ଭଉଣୀମାନେ, ଆମେ ପ୍ରଥମେ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା 100%। ସେଥିପାଇଁ ପାଉଲ କହିଲେ, ମୁଁ ଯେପରି ଯୀଶୁଙ୍କର ଅନୁଗମନ କରୁଛି ଆପଣମାନେ ମୋର ଅନୁଗମନ କର। ହାଲେଲୁୟା, କେତେ ଧୈର୍ଯ୍ୟର ସହକାରେ ସେ କହୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ କି ପୌଲଙ୍କ ପରି ଆଜି କହିପାରିବା ପ୍ରଭୁଙ୍କର ବାକ୍ୟକୁ ଆମେ ପାଳନ କରିବା? ଖାଲି ପଢ଼ିବା ଅଧ୍ୟୟନ କରିବା ନୁହେଁ, ସେ ବାକ୍ୟକୁ ଆମେ ପାଳନ କରିବା, ଆମମାନଙ୍କର ଜୀବନକୁ ଲାଗୁ କରିବା, ତେବେ ନିଶ୍ଚୟ ବାକ୍ୟ ଯେତେବେଳେ ଆମମାନଙ୍କ ଜୀବନରେ ଲାଗୁ ହେବ, ଆମେ ଆଶ୍ଚର୍ଯ୍ୟ ବିଷୟ ସବୁ ଦେଖିପାରିବା। ହାଲେଲୁୟା, ଲେଟ୍ ବାଇବଲ ରିଡ୍ ଅସ୍, ବାଇବେଲ ଆମମାନଙ୍କୁ ପଢ଼ୁ। ଯେତେବେଳେ ଆମେ ବାଇବେଲ ପଢ଼ିବା, ବାଇବେଲ ଆମମାନଙ୍କୁ ପଢ଼ିବ, ଆମମାନଙ୍କର ଯେଉଁ ପାପ ଅଛି ସେ ଦେଖେଇଦେବ। ଆମେ ଯେତେବେଳେ ସ୍ୱୀକାର କରିବା, ପ୍ରଭୁଙ୍କ ପରି ଆମେ ପରିବର୍ତ୍ତିତ ହେଇଯିବା। ହାଲେଲୁୟା। ପ୍ରିୟ ଭାଇ ଓ ଭଉଣୀମାନେ, ଶେଷରେ ଶେୟାର ୱିଥ୍ ଅଦର, କୋଲସି ତିନିର 16 ଦେଖନ୍ତୁ। କୋଲସି 3:16 ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ଠାରେ ବାସ କରୁ। କି ପ୍ରକାର ବାସ କରିବ? ପ୍ରଚୁର ଭାବରେ ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କ ହୃଦୟରେ ରଖିବା। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ଶିକ୍ଷା ଓ ଚେତନା ଦିଅ, ୱେନ୍ ୱି ଲର୍ଣ୍ଣ ଓନ୍ଲି ୱି କ୍ୟାନ୍ ଟିଚ୍ ଅଦର। ଆମେ ଯେତେବେଳେ ଶିଖିବା, ଆମେ ବାକ୍ୟକୁ ଷ୍ଟୋର କରିବା, ସେତେବେଳେ ଆମେ ଅନ୍ୟକୁ ଦେଇପାରିବା। ଚେତନା ଦିଅ, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ସ୍ତୋତ୍ର ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ହାଲେଲୁୟା, ଜଣକ ଆଉ ଜଣେ ପ୍ରଭୁଙ୍କର ବାକ୍ୟ ବିଷୟରେ କହିବ, ଆଇ ଆମ୍ ଭେରି ହାପି। ଆଉ ଓଡ଼ିଶାରୁ କେତେଟା ପୁଅ ମୋତେ ଫୋନ୍ କରି ପ୍ରଭୁଙ୍କର ବାକ୍ୟ ପଚାରୁଛନ୍ତି, ଆଉ ମାମୁ ନହେଲେ ଦାଦା ଭାଇ, ଏଇ ପରିସ୍ଥିତିରେ ଏଇ ବାକ୍ୟର ଅର୍ଥ କ'ଣ, ଏମିତି ଭାବୁଛି, ଏଇଟା କ'ଣ କରେକ୍ଟ କି? ହାଲେଲୁୟା, ଯେଉଁମାନଙ୍କ ବାକ୍ୟ ପ୍ରେମ କରନ୍ତି, ବାକ୍ୟ ଯେହେତୁ ପରମେଶ୍ୱର, ସେ ବାକ୍ୟ ପରମେଶ୍ୱର ହେଲେ ସେଇ ବାକ୍ୟ ହିଁ ଆମମାନଙ୍କୁ ଦିଆଯାଉଛି, ସେଇ ପରମେଶ୍ୱରଙ୍କୁ ଆମେ ପାଇପାରିବା। ଆମେ ଯେତେବେଳେ ବାକ୍ୟ ଧ୍ୟାନ କରୁଛୁ, ପରମେଶ୍ୱରଙ୍କୁ ଧ୍ୟାନ କରୁଛୁ, ଆମେ ବାକ୍ୟ ଗ୍ରହଣ କରୁଛୁ, ଈଶ୍ୱରଙ୍କୁ ଗ୍ରହଣ କରୁଛୁ। ହାଲେଲୁୟା, ସେଥିପାଇଁ ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି ଯେ ଆମେ ବାକ୍ୟର ବିତରଣ କରିବା। ହାଲେଲୁୟା, ଦେଖନ୍ତୁ ପ୍ରଭୁ ବାରମ୍ବାର ଏ ଲକଡାଉନ ସମୟରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଲେ, ସେ ଆମମାନଙ୍କର ଉତ୍ତମ ମେଷପାଳକ, ପ୍ରଧାନ ପାଳକ, ଇମାନୁଏଲ ଗଡ୍ ଆମମାନଙ୍କ ସହିତ ସେ ଅଛନ୍ତି। ସେ ଆମମାନଙ୍କୁ ପ୍ରକୃତ ବାକ୍ୟ ଶିଖାଇବାକୁ ଚାହୁଁଛନ୍ତି। ସେ ବାକ୍ୟ ଶିଖିବାକୁ ହେଲେ ଆମେ 7 ବିଷୟ କରିବାକୁ ପଡ଼ିବ। ପ୍ରଥମ ବିଷୟ, 66 ପୁସ୍ତକ ଆମେ ପଢ଼ିବାକୁ ପଡ଼ିବ, ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟରେ, ଧୀରେ ଧୀରେ ଜାଗ୍ରତରେ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବାକୁ ପଡ଼ିବ। ତୃତୀୟରେ, ଅଳସୁଆ ହେବା ନାହିଁ, କ୍ରିୟାଶୀଳ ହେବା, ଆଉ ରିସର୍ଚ୍ଚ କରିବା ପ୍ରଭୁଙ୍କର ବାକ୍ୟକୁ, ସେତେବେଳେ ଆମେ ବାକ୍ୟ ବୁଝିପାରିବା। ଚତୁର୍ଥରେ, ଟ୍ରଷ୍ଟ ଇନ୍ ଦ ହୋଲି ସ୍ପିରିଟ୍, ଆତ୍ମାଙ୍କ ଉପରେ ଆମେ ନିର୍ଭର କରିବାକୁ ପଡ଼ିବ। ପଞ୍ଚମରେ, ରିଡ୍ ପ୍ରେୟରଫୁଲି, ପ୍ରଭୁଙ୍କର ବାକ୍ୟ ପ୍ରାର୍ଥନା ସହକାରେ ପଢ଼ିବାକୁ ପଡ଼ିବ। ବାକ୍ୟ ଯେତେ ପଢ଼ୁଛୁ ପ୍ରାର୍ଥନା ସେତେ କରିବାକୁ ପଡ଼ିବ। ତାପରେ ଯେଉଁ ବିଷୟ ଶିଖିଛୁ, ଷଷ୍ଠରେ ଆମେ ପାଳନ କରିବାକୁ ପଡ଼ିବ। ସପ୍ତମରେ, ଯାହା ଶିଖିଛୁ, ଯାହା ଆମେ ହୃଦୟରେ ରଖିଛୁ, ତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶିତ କରିବାକୁ ପଡ଼ିବ, ବିତରଣ କରିବାକୁ ପଡ଼ିବ। ସେତେବେଳେ ଆମେମାନେ କୌଣସି ଭାବରେ ପତିତ ହେବା ନାହିଁ, ଆତ୍ମାରେ ସଦାସର୍ବଦା ଜଳୁଥିବା, ଅନ୍ୟମାନଙ୍କୁ ଜଳେଇଦେବା। ହାଲେଲୁୟା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ତୁମ ନାମରେ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କ ସହିତ କଥା କହିଛ, ସେଥିପାଇଁ ତୁମ ନାମରେ ଧନ୍ୟବାଦ। ଯେଉଁମାନେ ତୁମର ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କରିବ, ଆହୁରି ତୁମର ବାକ୍ୟରେ ଯେପରି ସେମାନେ ବର୍ଦ୍ଧିଷ୍ଣୁ ହେବେ,
तोर वाक्य ही तुम्हें प्रभु से वाक्य बदिष्णु है बेले तुम सहित से बदिष्णु ने तुम से आशीर्वाद कर तोर वाक्य को पढ़ापाई हृदय इंटरेस्ट जन्म प्रभु से इच्छुक हे आग्रह हे आम वाक्य को पढ़ी पारे वाक्य को अध्ययन कर तुम्हारा आत्मा को द्वारा शिखी पारे से नम्रतार हृदय दे से तुम्हें साहय कर आम प्रार्थना शुणु धन्यवाद दे जीशुं नाम मागुछी आमेन आमेन गॉड ब्लेस यू।